ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଷ୍ଟୋରି ଦୁନିଆକୁ। ଆସନ୍ତୁ ଶୁଣିବା ଗୋଟିଏ ବିଲେଇ ଆଉ ମୂଷାର କାହାଣୀ। ଗୋଟିଏ ବିଲେଇ ଥିଲା। ଗୋଟିଏ ଥର ତାକୁ ବହୁତ ଜୋରରେ ଭୋକ ଲାଗିଲା। ତା ଘରଠାରୁ କିଛି ଦୂରରେ ଗୋଟିଏ ମୂଷାର ଘର ଥିଲା। ବିଲେଇ ମୂଷାକୁ ଖାଇବା ପାଇଁ ଗୋଟିଏ ଉପାୟ ଚିନ୍ତା କରି ମୂଷା ଘର ପାଖକୁ ଗଲା। ବିଲେଇ ମୂଷାକୁ ଖାଇବା ପାଇଁ ଗୋଟିଏ ଉପାୟ ଚିନ୍ତା କରି ମୂଷା ଘର ପାଖକୁ ଗଲା। ମୂଷାର ଘର ତ ଛୋଟ, ବିଲେଇ ପଶିବ ବା କେମିତି? ମୂଷାକୁ ତା ଘରୁ ବାହାରକୁ ଆଣିବାକୁ ହେଲେ ବିଲେଇକୁ ମୂଷାର ବିଶ୍ୱାସ ଜିତିବାକୁ ତ ପଡ଼ିବ। ସେଥିପାଇଁ ବିଲେଇ କ'ଣ କଲା ନା, ମୂଷା ସହ ଭଲରେ କଥା ହେବାକୁ ସ୍ଥିର କଲା। ବିଲେଇ କହିଲା, "ମୂଷା ଲୋ ମୂଷା, କ'ଣ କରୁଛୁ?" ମୂଷା କହିଲା, "ରୋଷେଇ କରୁଛି ବିଲେଇ ନାନୀ।" ବିଲେଇ କହିଲା, "ମୁଁ ଅଧିକ ରୋଷେଇ କରିଦେଇଛି, ତୁ ବି ଆସ, ମିଶିକି ଖାଇବା।" ମୂଷା ମନା କଲା। ବିଲେଇ ପୁଣି କହିଲା, "ବାହାରକୁ ଆସ, ବହୁତ ସୁନ୍ଦର ପବନ ବହୁଛି।" ମୂଷା ବିଲେଇର କଥା ଶୁଣି ବୁଝିପାରିଲା, ବିଲେଇ ତାକୁ ଖାଇବା ପାଇଁ ତା ଘରୁ ବାହାରିବାକୁ ଅପେକ୍ଷା କରିଛି। ମୂଷା ମନେ ମନେ ଚିନ୍ତା କଲା, ବିଲେଇ ଯାହା ବି କହୁ ସେ ନିଜ ଘରୁ ବାହାରକୁ ଯିବନି ଭାବି କିଛି ଉତ୍ତର ଦେଲାନି। ମୂଷା କିଛି ନ କହିବାର ଦେଖି ବିଲେଇ ଶେଷଥର ପାଇଁ ଚେଷ୍ଟା କରିବ ବୋଲି ଭାବିଲା। "ମୂଷା, ତୋ ଘର ବହୁତ ସୁନ୍ଦର ହୋଇଛି, କିଏ କରିଛି?" ମୂଷା ନିଜ ପ୍ରଶଂସା ଶୁଣି ଗର୍ବରେ କହିଲା, "ମୁଁ କରିଛି।" ବିଲେଇ ପୁଣି କହିଲା, "ତୋ ଘରର ଝରକା ବହୁତ ସୁନ୍ଦର ହୋଇଛି, କିଏ କରିଛି?" ମୂଷା ଆଉ ଟିକେ ଗର୍ବରେ କହିଲା, "ମୁଁ କରିଛି।" ବିଲେଇ ପୁଣି କହିଲା, "ତୋ କବାଟ ବହୁତ ସୁନ୍ଦର ହୋଇଛି, କିଏ କରିଛି?" ମୂଷା ଆଉ ଟିକେ ଗର୍ବରେ କହିଲା, "ମୁଁ କରିଛି।" ବିଲେଇ ଏଥର କହିଲା, "ତୋ ସୁନ୍ଦର କବାଟକୁ କିଏ ଖୋଲିପାରିବ?" ମୂଷା ତ ଗର୍ବରେ ଫୁଲିଗଲା ବେଳକୁ ମୂଷା କବାଟକୁ ଧଡ଼ କରି ଖୋଲିଦେଲା। ତାପରେ ବିଲେଇ କ'ଣ କଲା ନା, ମୂଷାକୁ ଧରି ନେଲା ଓ ଖୁସି ଖୁସି ଖାଇ ନିଜ ଭୋକ ମେଣ୍ଟାଇଲା। ଏହି ଗପରୁ ଆମେ ଶିଖିଲେ ଯେ ଆମ ଚତୁଃପାର୍ଶ୍ୱରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଆମର କ୍ଷତି ଚାହାନ୍ତି। ଆମକୁ ସେମାନଙ୍କଠାରୁ ଦୂରେଇ ରହିବାର ଆବଶ୍ୟକତା ଅଛି। ଆପଣ ତ ଗପଟି ଶୁଣିଲେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର।